ଆଜି ବଡ଼ ଦୁଃଖର ବିଷୟ। ଆଜି ଏଇଭଳିଆ ଆମେ ଗୋଟେ ସମୟରେ ଠିଆ ହେଇଛେ ଯେ କେବେ ଶୁଣି ନଥିବା ଭଳିଆ ଘଟଣା ଆମେ ଶୁଣିଛେ, ସେଭଳିଆ ଘଟଣା ସେଭଳିଆ ଖବର ଆମ କାନକୁ ଆସିଛି। ମହାରାଷ୍ଟ୍ରର ଶ୍ରୀରାମପୁର ସହରରେ କିଛି ଜିହାଦୀ ମୌଳବାଦୀ ନିଜ ଘରରୁ ବାହାରୁଥିବା, ପାଇଖାନାରୁ ବାହାରୁଥିବା ମଳମୂତ୍ର ମିଶ୍ରିତ ଦୂଷିତ ଜଳ, ସେଇଠିର ଯେଉଁ ପାଇପ୍ ଲାଇନ୍ ଅଛି ଜଳ ଯୋଗାଣ ବିଭାଗର, ସେ ପାଇପ୍ ଲାଇନ୍ରେ ଛାଡ଼ିଦେଲେ, ଯାହାଫଳରେ ଲକ୍ଷାଧିକ ଲୋକ ମାସ ମାସ ଧରି ତାକୁ ବ୍ୟବହାର କଲେ। ସେମାନେ ସେଇ ପାଣିରେ ପିଇଲେ, ଗାଧେଇଲେ, ପୂଜା କଲେ, ରୋଷେଇ କଲେ। ସେମାନଙ୍କର ଶରୀର ଅପବିତ୍ର ହେଲା, ଧର୍ମ ନଷ୍ଟ ହେଲା, ମାନସିକ ଆଘାତ ହେଲା, ହୃଦୟକୁ ପୀଡ଼ା ହେଲା, ଅପମାନ ବୋଧ ହେଲା। ତା ସହିତ ଯେତେ ମନ୍ଦିର ଅଛି ସବୁ ମନ୍ଦିର ସେଇଠି ଅପବିତ୍ର ହେଲା। ଏଇସବୁ ଯାକ ଯେଉଁ ଘୃଣ୍ୟ କାର୍ଯ୍ୟ ଘଟିଲା, ସେସବୁ ସୁଦର୍ଶନ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିଲୁ। ଦେଖିଲା ପରେ ମନ ବହୁତ ବଡ଼ ପୀଡ଼ାଗ୍ରସ୍ତ ହେଲା, ମର୍ମାହତ ହେଲୁ, ଆମ ହୃଦୟକୁ ମଧ୍ୟ ବହୁତ କଷ୍ଟ ହେଲା। ସେଥିପାଇଁ ଆମେ ବାହାରିଲୁ କିଛି ପ୍ରତିବାଦ ଜଣାଇବା ପାଇଁ, ଆଉ ସରକାରଙ୍କ ପାଖରେ ନିବେଦନ କରୁଛୁ ଏଇଭଳିଆ ଘଟଣା ଭାରତ ବର୍ଷରେ କେବେ ବି ନ ହେଉ। ସେଥିପାଇଁ ସରକାର କଠୋରତମ ନିୟମ ପ୍ରଣୟନ କରନ୍ତୁ। ବର୍ତ୍ତମାନ ପ୍ରଚଳିତ ନିୟମକୁ ସେମାନେ ଆଦୌ ଖାତିର କରୁନାହାନ୍ତି, ସେଥିପାଇଁ କଠୋର ନିୟମ ପ୍ରଣୟନ କରନ୍ତୁ, ଯାହାଫଳରେ ଏଇଭଳିଆ ଅଘଟଣା ଆଉ କେବେ ହେବ ନାହିଁ। ଏଭଳିଆ ଆମ ବିଚାର ଅଛି। ସେଥିପାଇଁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନିବେଦନ ଅଛି, ସମସ୍ତେ ଏଇ କାମରେ ସହଯୋଗ କରନ୍ତୁ, ଜାଣନ୍ତୁ, ଏ ବିଷୟରେ ବୁଝନ୍ତୁ, ଆଉ ସମସ୍ତେ ମଧ୍ୟ ନିବେଦନ କରନ୍ତୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଯେ କଠୋରତମ ନିୟମ ପ୍ରଣୟନ କରିବେ, ଯାହାଫଳରେ ଏଇଭଳିଆ ଘଟଣା ଆଉ କେବେ ହେବ ନାହିଁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଦ୍ୱିତୀୟ ସମସ୍ୟା ହେଲା, ମଝିରେ ଆମ ଯୁବକ ସଂଘ ଭାଇ ତଥା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଷ୍ଟେପ୍ ନିଆହେଇଥିଲା, ଯେଉଁ ବିଦେଶୀ ରୋହିଙ୍ଗ୍ୟାମାନେ ଆମ ନବରଙ୍ଗପୁର ଜିଲ୍ଲାରେ ଆସି ଉପଦ୍ରବ କରୁଥିଲେ ସେମାନଙ୍କୁ ଘଉଡ଼ା ହେଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପୁଣି ସେମାନେ ଆମ ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଛନ୍ତି ଆଉ ଅନେକ ମା ଭଉଣୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ଅନେକ ଲୋକଙ୍କୁ ଥ୍ରେଟନିଂ ମଧ୍ୟ ଦେଉଛନ୍ତି, ତୁମେ କ'ଣ କରିବ, ଆମେ ମାରିକି ପଳେଇବୁ, ତୁମର କିଏ ଧରିପାରିବ ନାହିଁ, ଏ ପ୍ରକାର ମଧ୍ୟ ସେମାନେ କହୁଛନ୍ତି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ ଅଛି, ଅନୁରୋଧ ଅଛି, ସେମାନଙ୍କୁ କେମିତି ଆମ ନବରଙ୍ଗପୁର ଜିଲ୍ଲାରୁ ବା ଓଡ଼ିଶାରୁ ମୂଳୋତ୍ପାଟନ କରିବେ, ବାହାର କରିବେ, ସେମାନଙ୍କୁ ଯେଉଁଠୁ ଆସିଥିଲେ ସେମାନଙ୍କୁ ସେଇଠୁ ଛାଡ଼ିବେ। ତେଣୁ ତା ପକ୍ଷ ତା ସେଥିପାଇଁ କୌଣସି ସରକାରଙ୍କର ବ୍ୟବସ୍ଥା କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଶ୍ରୀରାମ।